ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ଛାତ୍ରଛାତ୍ରୀ ମହଲରେ ଉତ୍ସାହ। ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ରାଜ୍ୟ ତଥା ଜାତୀୟ ସ୍ତରରେ ନାଁ ରହିଛି। ଦୀର୍ଘଦିନ ହେବ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ବିଭିନ୍ନ ମହଲରେ ଦାବି ଉଠୁଥିଲା। ଏହାଦ୍ୱାରା ଶିକ୍ଷା ଗବେଷଣାକୁ ପ୍ରୋତ୍ସାହନ ମିଳିବା ସହ ଶିଳ୍ପଯୋଗୀ ମାନବ ସମ୍ବଳ ସୃଷ୍ଟି କରିବାରେ ଏହା ହୋଇଥାନ୍ତା ଏକ ପ୍ରମୁଖ ମାଧ୍ୟମ। ତେବେ ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟର 78ତମ ପ୍ରତିଷ୍ଠା ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ଏହି ପ୍ରସଙ୍ଗରେ ବ୍ୟକ୍ତିଗତ ସ୍ତରରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି, ଯାହାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦସ୍ତଖତ ଅଭିଯାନ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ସିଏ ଥିଲେ ପୂର୍ବତନ ଛାତ୍ର ଉତ୍କଳ ୟୁନିଭର୍ସିଟିର, ଏବଂ ତାଙ୍କର ପ୍ରୟାସ ସବୁବେଳେ ଜାରି ରହିଛି ଆମ ୟୁନିଭର୍ସିଟିର ଡେଭଲପ୍ ପାଇଁ। ଆଉ ସିଏ ଯେଉଁଭଳି ଭାବରେ ପ୍ରୟାସ କରୁଛନ୍ତି, ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭାବରେ ପରିଣତ କରିବାକୁ ଯାଉଛନ୍ତି, ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇ ତାଙ୍କୁ ସିଗ୍ନେଚର୍ ମାଧ୍ୟମରେ ଧନ୍ୟବାଦ ଜଣାଉଛୁ, ଏବଂ ଏହି ପ୍ରୟାସ ଜାରି ରହିବ, ଆମେ ସମସ୍ତେ ଏକଜୁଟ ହୋଇଛୁ। ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନ ଛାତ୍ର ମିଶିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛୁ, କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ର। ତାଙ୍କର ପ୍ରଚେଷ୍ଟା ଯେଉଁଭଳି ଭାବେ ସେ ଜାରି ରଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ ବୋଲି, କିଛିଦିନ ପୂର୍ବରୁ ସେ ନରେନ୍ଦ୍ର ମୋଦି ଏବଂ ଏଚ୍ଆର୍ଡି ମିନିଷ୍ଟରଙ୍କ ସହିତ କଥା ହୋଇଥିଲେ ଏହାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ ବୋଲି। ଆଉ ସେଇ ପ୍ରକାର ଯେଉଁ ପ୍ରଚେଷ୍ଟା ଚାଲିଛି ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଜି ଆମେ ସମସ୍ତେ ମିଶିକି ଆସି ଏକଜୁଟ ହୋଇଛୁ, ଆଉ ସିଗ୍ନେଚର୍ ଜରିଆରେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର କୋରାପୁଟରେ ଗୋଟିଏ ମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି, ଯାହାଦ୍ୱାରା କେବଳ ଦକ୍ଷିଣ ଓଡ଼ିଶାର ଛାତ୍ରଛାତ୍ରୀମାନେ ଲାଭ ପାଉଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦ୍ୱିତୀୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଥିବା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଆମର ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରୟାସ, ସେଥିରେ ଆମେ ସେଇ ପ୍ରୟାସକୁ ସ୍ୱାଗତ ଜଣାଉଛୁ, ଏବଂ ଆମେ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଆଗକୁ ଏହାକୁ ସ୍ୱାଗତ ଜଣାଏ। ଏକ ବିଶ୍ୱବିଦ୍ୟାଳୟ ଯେପରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେବାରେ ସଫଳ ହେବ ସେଥିପାଇଁ ସହଯୋଗ ମଧ୍ୟ ପ୍ରୟାସ ଜାରି ରଖିବୁ। ଏହା ଗୋଟିଏ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଆମେ ସ୍ୱପ୍ନରେ ଭାବିନଥିଲୁ ଏହା କେବଳ ହୋଇପାରିବ, କିନ୍ତୁ ଆଜି ସ୍ୱପ୍ନ ଅଳ୍ପ ଅଳ୍ପ ଆମେ ଦେଖିବାକୁ ଚାହୁଁଛୁ, ଯାହା ତା ପୂରଣ କରିପାରୁଛନ୍ତି କେବଳ ଧର୍ମେନ୍ଦ୍ର ପ୍ରଧାନ। ସେଇଥିପାଇଁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛୁ। ଜଣେ ପୁରାତନ ଛାତ୍ର ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ପ୍ରୟାସକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। ସେହିପରି ଖୁବ୍ ଶୀଘ୍ର ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବା ନେଇ ସମସ୍ତଙ୍କ ମନରେ ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଚିମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।